କହିବ ଲୋକଙ୍କୁ କହିଛୁ ଛକକୁ ଛକକୁ ଯିବି ରଖ ରଖ ହଁ କୁଆଡ଼େ ଯିବେ? ଆଗ ଛକକୁ ଯିବି କେତେ ନେବୁ 50 ଟଙ୍କା ପଡ଼ିବ। ହଁ 50 ହଉ ଭାଇ ମତେ ଟିକେ ସାହାଯ୍ୟ କର ଇଏ ଅଟୋ ଚଲାଉଛି ନା ଉଡ଼ା ଜାହାଜ ଚଲାଉଛି ବୁଝିଲ ଭାଇ ଦୁନିଆରେ କ'ଣ ଭଲ ଭଲ ଲୋକ ନାହାନ୍ତି କହୁଛି 50 ଟଙ୍କା ନେବ ମୋ ଭାଇ କୁ ମରିଗଲା ରଖନ୍ତୁ ରଖନ୍ତୁ ସେଇପଟେ ଟିକେ ଆଡଜଷ୍ଟ ହେଇ ଚାଲି ଯାଆନ୍ତି ବୁଢ଼ା ଲୋକ ଅଭଦ୍ର ଲୋକ କି? ଆଜ୍ଞା ପଛରେ ଟିକେ ଯିବା କଥା କହୁଛି ଜାଣିପାରୁନ କି ପଛରେ ଗୋଟେ ସ୍ତ୍ରୀ ଲୋକ ବସିଛି? ନାଇଁ ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି ସେଇଠି ଟିକେ ଖପିଯିବି କେଡ଼େ ବେହିଆଟା ମା ଆଗ ତ କାଇଁ ଶୁଣୁଛ ଚାଲ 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 ବେକାର ଭାରି ଗରମ ଥଣ୍ଡା ଟିକେ ନବ ଏ ବାବା ଆଚ୍ଛା ଏଇ ବୋତଲଟା ମୁଁ ସାଙ୍ଗରେ ନେଇଯିବି ବୋଲି ଭାବୁଛି ହଁ ହଁ ତାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ କିଛି ଅସୁବିଧା ନାହିଁ। ତେଲ ରଖିବି ମୁଁ ସେଇଟା ଘରକୁ ନେଉଛି। ନା ପଛପଟ ହେଉଛି ପ୍ଲାଷ୍ଟିକ ବ୍ୟାନ୍ କ'ଣ 2000 ଟଙ୍କା? ହଁ ନାଇଁ ମୁଁ ସାର୍ ଚେଞ୍ଜ ହବନି ଆପଣ ଚେଞ୍ଜ ଦିଅନ୍ତୁ। ଆରେ ବାବା ଯଦି ନାହିଁ କୋଉଠୁ ନେଇକି 2000 ଟଙ୍କା ରଖିଥିବି ଆପଣ ଲିଷ୍ଟ ଧରନ୍ତୁ। ଠିକ ଅଛି ହଁ ହଁ ମୋ ମୁଣ୍ଡ ଠିକ ଅଛି ମୁଁ ଓଡ଼ିଆ କହୁଛି। ଓଡ଼ିଆ କହୁଛୁ ହଁ। ତୁ ମତେ ଚିହ୍ନିଛୁ ହଁ ହଁ ମୁଁ ଚିହ୍ନିଛି। ସିଏ ମତେ ଓଡ଼ିଆ କଡ଼ିଆ କଥା କହିଲାଣି ମତେ ମୋ କେତେ ପଇସା ପଇସା ଭାଇ ତମର? କେତେ ପଇସା ହେଲା? ଆରେ ତୁ 26 କାଇଁ ଟଙ୍କା ପଇସା ଦବୁ? 26 ମୁଁ ଦଉଛି ର। 2000 ଟଙ୍କା ନେବେ ଭାଇ ଆରେ ଟଙ୍କାଟା ବଡ଼ ନୁହଁ ମୋର ଚାଲ, ଇଜ୍ଜତଟା ଚାଲ, ବଡ଼ ଚାଲ। ଆରେ ରହ